ସଂଘର୍ଷର ଅନ୍ୟ ନାମ ବୀଣା ମାଝି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଣ୍ଟାମାଳ ଅଞ୍ଚଳର ବୀଣା ଏବେ ଓଡ଼ିଶା ଦୃଷ୍ଟିବାଧିତ ମହିଳା ଟିମ୍ର ସେ ଜଣେ ସଦସ୍ୟା। ଭଗବାନ ତାଙ୍କଠାରୁ ବାପା ମାଙ୍କୁ ଛଡ଼ାଇ ନେଲେ, ମାତ୍ର ସଂଘର୍ଷ କରିବାକୁ ଶକ୍ତି ଭରିଦେଲେ। ଗୋଟେ ଆଖି ନଥାଇ ବି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି ବୀଣା। ବଡ଼ ଭାଇ ମୂଲ ଲାଗିଲେ ତାଙ୍କ ପରିବାର ଚଳେ। ବୀଣା ଏବେ ଦୃଷ୍ଟିବାଧିତ ମହିଳା ବର୍ଗରେ ଜଣେ ଉଦୀୟମାନ ତାରକା। ନିକଟରେ କର୍ଣ୍ଣାଟକକୁ ହରାଇ ଜାତୀୟ ଦୃଷ୍ଟିବାଧିତ ମହିଳା ଟିମ୍ରେ ସେ ଜଣେ ସଦସ୍ୟା ଅଛନ୍ତି। ଏ ପ୍ରତିଭାବାନ କ୍ରୀଡ଼ାବିତ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ମୋର ଭାଇ କାମ ଯାଏସନ୍, ସେଠୁ ଆସି ପଇସା ହେଲେ ଭଲ ଚଳସି। କେମିତି କ୍ରିକେଟ ଖେଳିଲ? କ୍ରିକେଟ ଆଗରୁ ଖେଳୁଥିଲ କି? ନାଇଁ ନାଇଁ ନାଇଁ, ଆଗରୁ ଏମିତି କିଛି କ୍ରିକେଟ ନାଇଁ ଖେଳୁଥାଏ। ଏ ଯେଉଁ ଆସିଲି ଇନ୍କେ, ହେନୁ ଦିଦିମାନେ କହିଲେ ହେଲେ ଯାଇଥିଲି, ସେନୁ ମାନେ ମୋତେ ଇଣ୍ଟରେଷ୍ଟ ହେଲା, ତ ସେଥିଲାଗି ଖେଳିଲି, ମୋର ବେଷ୍ଟ ଦେଲି। ମୋତେ ସେମାନେ ଭଲ ଖେଳୁଛୁ କହିକିନା ସିଲେକ୍ଟ କଲେ ଆଉ ନେଇକିନା ଯାଇଥିଲି। ଟ୍ରାଏଲ୍ରେ କାଣା କରୁଥିଲ ତୁମେ? କାଣା କାଣା ତୁମକୁ ଟେଷ୍ଟ ନିଆଯାଇଥିଲା? ମୋତେ ବୋଲିଂ ଦିଆଯାଇଥିଲା, ବ୍ୟାଟିଂ ବି ଆଉ ଫିଲ୍ଡିଂ ବି। ସରକାର ମୁଁ ଏତିକି ନିବେଦନ କରିବି ଯେ ମାନେ ଆମର ଯେତେ ବି ଦୁଃଖ ଅଛେ, ଆମେ ଆମର ଫ୍ୟାମିଲି ଚଲବାର୍ ଲାଗି କଷ୍ଟ ଲାଗ୍ସି, ଆମକେ ହେଲ୍ପ କରିବେ ଟିକେ, ମାନେ ପଢ଼ାପଢ଼ିରେ ଟିକେ ସାହାଯ୍ୟ କରିବେ ଆଉ। ଖଲିକୋଟ କଲେଜରେ ଓଡ଼ିଶା ଦୃଷ୍ଟିବାଧିତ ମହିଳା କ୍ରିକେଟ କ୍ୟାମ୍ପରୁ ଚିହ୍ନଟ ହୋଇଥିଲେ ବୀଣା। କେବଳ ବୀଣା ନୁହନ୍ତି, ଏ ଦଳରେ ସାମିଲ ହୋଇଥିବା ଅନେକ ଖେଳାଳିଙ୍କର ରହିଛି ଏମିତି ସଂଘର୍ଷମୟ କାହାଣୀ। ସରକାର ଏବଂ ଜିଲ୍ଲା ସ୍ତରରେ ଖେଳାଳିଙ୍କୁ ସହାୟତାର ହାତ ବଢ଼ାଇଲେ ବୀଣାଙ୍କ ପରି ଅନେକ କ୍ରୀଡ଼ାବିତ୍ ସାମ୍ନାକୁ ଆସିବା ସହ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତି ବୋଲି ମତ ପ୍ରକାଶ ପାଇଛି। ଯେତେବେଳେ ସେ ଏଠି ଆସିକି ଆମର ଭୁବନେଶ୍ୱରରେ ଆଉଥରେ ତାଙ୍କର ଓଡ଼ିଶା ସିଲେକ୍ସନ୍ ଟିମ୍ ପାଇଁ ଆମର ତାଙ୍କୁ ଆମେ ଡାକିଥିଲୁ, ଆଉ ସେ ଏଠି ଟ୍ରେନିଂ ନେଲା ପରେ ତାଙ୍କର ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ମାଧ୍ୟମରେ ସିଲେକ୍ସନ୍ କମିଟି ଦ୍ୱାରା ସିଲେକ୍ସନ୍ ହୋଇଥିଲେ ଏବଂ ଆଜି ଖୁସିର କଥା ସେ ଓଡ଼ିଶା ଟିମ୍ରେ ଅଛନ୍ତି। ଏବଂ ଯଦି ସେ ଆଉ ଟିକେ ଭଲ ମାନେ ଇଚ୍ଛା କରିକି ମାନେ ଖେଳନ୍ତି, ନିଶ୍ଚିତ ଭାବରେ ସେ ଆମେ ଆଶା କରୁଛୁ ଯେ ଭାରତୀୟ ଦଳରେ ସାମିଲ ହେବେ ଏବଂ ଦେଶର ନାଁ ରଖିବେ। ଆମର ଏଇ ବର୍ଷ ଗୋଟେ ନୂଆ ଟ୍ରେନ୍ ଜର୍ମାନରୁ ବାହାରିଛି କି ଭିଜୁଆଲ ଇମ୍ପେୟାର୍ଡ଼ ଝିଅମାନେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ଟ୍ରେନିଂ କରିକି କ୍ୟାନ୍ସର ହସ୍ପିଟାଲମାନଙ୍କରେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ପାଇଁ ଏମ୍ପ୍ଲୟମେଣ୍ଟ ପାଇପାରୁଛନ୍ତି। ଜର୍ମାନ ସେ ମଡ଼େଲକୁ ଆମେ ଓଡ଼ିଶା ଆଣିବା ଆଉ ବୀଣା ମାଝିଙ୍କୁ ପ୍ରଥମେ ସେ ଟ୍ରେନିଂ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତାଙ୍କୁ ମଧ୍ୟ କଥା କହୁଥିଲି, ସେ ରାଜି ହୋଇଛନ୍ତି ଏବଂ ଆଗାମୀ ଦିନରେ ସେ ହେଲ୍ଥ ସେକ୍ଟରରେ ଜଣେ ଭଲ ଡେଡିକେଟେଡ଼୍ ୱାର୍କର, ଭଲ କ୍ରିକେଟିୟର ବି ହୋଇଛନ୍ତି ଆଉ ଗୋଟେ ଭଲ ଡେଡିକେଟେଡ଼୍ ହେଲ୍ଥ ୱାର୍କର ବି ହୋଇପାରିବେ ବୋଲି ମୁଁ ଆଶା କରୁଛି। କ୍ରୀଡ଼ାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ଏମିତିକି ରାଜ୍ୟର ରାଜଧାନୀକୁ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କହୁଛନ୍ତି। କିନ୍ତୁ ଜାତୀୟ ସ୍ତରରେ ନାମ କରିଥିବା ଦୃଷ୍ଟିବାଧିତ କ୍ରିକେଟରଙ୍କ ନିକଟରେ କେବେ ପହଞ୍ଚିବ ସରକାରୀ ସହାୟତା, କେବେ ସୁଧୁରିବ ତାଙ୍କ ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।